ସକାଳ ସୂର୍ଯ୍ୟ ଉଇଁବା ଆଗରୁ ଫୁଲ ଆସିକି ଆମ କ୍ଲବରେ ରହିବା ଦରକାର। ଫୁଲ ମୋ ଭାଉଜ କହି ଏଠି ଆଣିବ ତମେ ତ ଏଠି ପୂଜା ପୂଜା କରିବ ମୋ ଭାଉଜ ଏଠି ଠେଇ ଠେଇ ନାଚିବ ମୋ ଭାଉଜ ଆସିବ ଦିଅ ମୁଣ୍ଡ ଖରାପ। ଆରେ ତୋ ଭାଉଜ ଫୁଲ କଥା ପଡିନି, ଫୁଲ ମାନେ ପୁଷ୍ପ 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 ମୋ ବଡକୁ କଣ କଲା କିରେ ମୋ ବଡକୁ ତମ ପାଡ଼ିଛା ମୋ ବଡକୁ ଏଠିକି ଆସିବନି ଭାଇ ଦେଖ ଏ ପୂଜା ସହିତ ମୋର କିଛି ସମ୍ପର୍କ ହିଁ ନାହିଁ। ପୂଜା ଆରେ ଗୋଷ୍ଠୀ ନା ପୂଜା ସହିତ ତୋ ସମ୍ପର୍କ କେବେଠୁ ହେଲା? ଆରେ ରହ, ସେ ତୋ ପୂଜା କଥା କହୁନି। ଫୁଲ ପୁଷ୍ପ ମାନେ ଟଗର ମନ୍ଦାର ଆ କଥା କହୁଛି। ତୁ ଯୋଉ କହୁଛୁ ନା ପୂଜା ପୂଜା, ସେ ତୋ ପୂଜା କଥା କହୁନି, ଏ ପୂଜା କଥା କହୁଛି। ଶଳା ମୁଣ୍ଡଟାକୁ ଖରାପ କରିଦବ ତମେ। ଝଗଡା ଝାଣ୍ଟି ଏମିତି ହୁଏ? ଆରେ ଆମ କ୍ଲବର ଶାନ୍ତି ଦରକାର। ମୋ ସ୍ତ୍ରୀ ଟାକୁ ଏଠି କାଇଁ ପୁରଉଛ? ମୋ ସ୍ତ୍ରୀ ତ 7 ମାସ ହେଲା ପ୍ରେଗନେଣ୍ଟ ଅଛି। ତୋ ପାଟିରେ ଥୋଡ ଫୁଟିବରେ ମୋ ସ୍ତ୍ରୀ କାହା ଭିତରେ କାଇଁ ପୁରଉଛ? 7 ମାସ ହବ ପ୍ରେଗନେଣ୍ଟ ଅଛି, ତୁ ବାହା ହେଇକି 3 ମାସ ହେଲା। 3 ମାସ ଆଗରୁ ବା ନିର୍ବନ୍ଧ ସରିଥିଲା। ତୁ ଶଳା ରହିବା ଦରକାର ନାହିଁ, ଚାନ୍ଦା ଦେଇକି ପଳା। କେମିତିଆ ଲୋକ ରହୁଛନ୍ତି ଆମ ଗ୍ରୁପରେ।